ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଅଲିଉଡ଼ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାମ ହେଉଛି ଆଜି ସନ୍ଧ୍ୟା ପରଠାରୁ ହଠାତ୍ ବଦଳିବାକୁ ଯାଉଛି ଏହି ରାଶିର ଭାଗ୍ୟ। ଅନେକ ବର୍ଷ ପରେ ହେବାକୁ ଯାଉଛି ଏପରି ମହାସଂଯୋଗ, ଦେଖିନିଅନ୍ତୁ ଆପଣଙ୍କର ରାଶି ମଧ୍ୟ ଥାଇପାରେ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିକା ସମୟରେ ପ୍ରତ୍ୟେକ ଲୋକେ ନାନା ସମସ୍ୟାରେ ରହୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ସମସ୍ୟା ରହିଥାଏ ଏବଂ ଲୋକେ ନିଜର ସମସ୍ୟାର ସମାଧାନ ପାଇଁ ଜ୍ୟୋତିଷଙ୍କ ପାଖକୁ ଯାଇଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ହିସାବରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ହିଁ ସେହି ବ୍ୟକ୍ତିଙ୍କର ଜୀବନରେ ନାନା ସମସ୍ୟା ଉତ୍ପନ୍ନ ହୋଇଥାଏ। ଆଜି ମୁଁ ଆପଣଙ୍କୁ ସେହି 5 କୋଟି ରାଶି ବିଷୟରେ କହିବି ଯାହାର ଭାଗ୍ୟ ଆଜି ସନ୍ଧ୍ୟା ପରଠାରୁ ପୂରାପୂରି ବଦଳିଯିବ। ଏମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ସମୟରେ ତାଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ପାଇବେ। ତେବେ 5 କୋଟି ରାଶିରେ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି 5 କୋଟି ରାଶି ବିଷୟରେ। ପ୍ରଥମେ ଆସୁଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆଗାମୀ ସମୟରେ ଖୁସିର ମାହୋଲ ଦେଖିବାକୁ ମିଳିବ। ଦୀର୍ଘ ସମୟରେ ଏହି ରାଶିର ବ୍ୟକ୍ତିଙ୍କର ଆଜି ସନ୍ଧ୍ୟା ପରଠାରୁ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ ସମୟରେ ଅନେକ ବଡ଼ ପରିବର୍ତ୍ତନ ଆରମ୍ଭ ମଧ୍ୟ ହୋଇସାରିଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ, କୌଣସି ଅଟକି ରହିଥିବା କାମ ନିଶ୍ଚୟ ପୂରଣ ହୋଇଯିବ। ଦ୍ୱିତୀୟ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ଏହାଦ୍ୱାରା ଆଗାମୀ ସମୟରେ କୌଣସି ବଡ଼ ଖୁସି ଖବର ପାଇପାରନ୍ତି ଏବଂ ପୁରୁଣା ପୌତ୍ରିକ ସମ୍ପତ୍ତିରୁ ଲାଭ ମଧ୍ୟ ପାଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଅପାର ସଫଳ ଦେଖିବାକୁ ପାଇବେ। ତୃତୀୟ ରାଶି ସିଂହ ରାଶି। ଆଜି ସନ୍ଧ୍ୟା ପରେ ଏହି ରାଶିର ବ୍ୟକ୍ତିଙ୍କର ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ଆରମ୍ଭ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ସବୁ ଦୁଃଖ କଷ୍ଟର ସମାଧାନ ହେବ, ଆଗାମୀ ସମୟରେ କୌଣସି ବଡ଼ ଖୁସି ଖବର ପାଇପାରନ୍ତି। ଚତୁର୍ଥ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଖୁବ୍ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହାୟତା ପ୍ରାପ୍ତି ହେବ, ବ୍ୟବସାୟରେ ଆପଣଙ୍କର ସବୁ ବାଧାବିଘ୍ନ ଦୂରେଇ ଯିବ। ଶେଷ ରାଶି ବା ପଞ୍ଚମ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କର ପରିଶ୍ରମ ଅନୁସାରେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଅଚାନକ କୌଣସି ଶୁଭ ସୂଚନା ମିଳିପାରେ, ଜୀବନରେ ଖୁସିର ହିଁ ଆଗମନ ହେବ, ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂରୀଭୂତ ହେବ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସେମିତି 5 କୋଟି ରାଶି ବିଷୟରେ ଯାହାର ଭାଗ୍ୟ ଆଜି ସନ୍ଧ୍ୟା ପରଠାରୁ ପୂରାପୂରି ବଦଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଶେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।